ଜୟ ଜଗନ୍ନାଥ। ପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗୀତାଞ୍ଜଳି, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଲ ମମ୍ ଏଜୁକେସନାଲ ଟିପ୍ସକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା, କେଉଁ କାମ କଲେ ଆମକୁ ଶାନ୍ତି ମିଳିଥାଏ, ସୁଖ ମିଳିଥାଏ। ସମସ୍ତଙ୍କୁ ଆମେ ସ୍ନେହ ଶ୍ରଦ୍ଧା କଲେ, ଅନ୍ୟର କେବେ ଦୋଷଟା ନ ଦେଖି ଅନ୍ୟର ଗୁଣଟାକୁ ସବୁବେଳେ ଦେଖିଲେ ଆମ ନିଜକୁ ସବୁବେଳେ ଖୁସି ଲାଗିଥାଏ। କଠିନ ପରିଶ୍ରମ କଲେ, ଧର୍ମ ଏବଂ ପୁଣ୍ୟ ସଞ୍ଚୟ କଲେ, ଈଶ୍ୱରଙ୍କ ଠାରୁ ବିଶ୍ୱାସ ରଖିଲେ, କୁ ଅଭ୍ୟାସ ଠାରୁ ଦୂରେଇ ରହିଲେ, ଏସବୁ କରିବା ଦ୍ୱାରା ଆମ ମନକୁ ବହୁତ ଖୁସି ଲାଗିଥାଏ। ମିଷ୍ଟଭାଷୀ ହେଲେ, ପରର ଉପକାର କଲେ ଆମକୁ ବହୁତ ଆନନ୍ଦ ଲାଗିଥାଏ। ଶାସ୍ତ୍ର ଅଧ୍ୟୟନ କଲେ, ଭଲ କାମ କରି ଯଶ ରଖିଲେ, ଗୁରୁଜନଙ୍କ କଥା ମାନିଲେ ଏବଂ ବାପା ମାଙ୍କର ସେବା କଲେ, ଏହା କରିବା ଦ୍ୱାରା ଆମ ନିଜକୁ ବହୁତ ସୁନ୍ଦର ଅନୁଭୂତି ହୋଇଥାଏ। ଏସବୁ ଥରେ କରିକି ଟ୍ରାଏ କରିକି ଦେଖନ୍ତୁ, ତାପରେ ଜାଣିପାରିବେ ନିଜକୁ କେମିତି ଲାଗୁଛି। ଯେତେ ଦୂରେଇ ରହିବା ନିଜର କ୍ରୋଧ ଏବଂ ଲୋଭ ଠାରୁ, ସେତେ ନିଜ ପାଇଁ ଭଲ। ଦାନ ଧର୍ମ କଲେ, ସୁଷମ ଖାଦ୍ୟ ଖାଇ ସଂଯମ ଜୀବନଯାପନ କଲେ ବହୁତ ସୁଖ ମିଳିଥାଏ। ତେବେ ଏହିସବୁ କରିବା ଦ୍ୱାରା ଆମକୁ ବହୁତ ସୁଖ ମିଳିଥାଏ। ଆପଣମାନେ ଏସବୁକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ ଜାଣିପାରିବେ ନିଜକୁ କେତେ ଖୁସି ଲାଗୁଛି। ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comment and subscribe କରିବାକୁ ଜମା ବି ଭୁଲିବେନି।